ମୁଁ ଶ୍ରୀ ପ୍ରଦ୍ୟୁମ୍ନ କୁମାର ସାମନ୍ତରାୟ, ଅଧ୍ୟକ୍ଷ ପଟାମଣି ପଞ୍ଚାୟତ ସମିତି। ମୋ ନିର୍ବାଚନ ସମୟରେ ଏଠି ଅବସ୍ଥିତ ଅଳପୁଆ ଗ୍ରାମ ପଞ୍ଚାୟତର ମା' ବିଲମଙ୍ଗଳାଙ୍କ ନିକଟରେ ମୋର ମାନସିକ ରଖିଥିଲି। ନିର୍ବାଚନର ବିଜୟୀ ପରେ ଆଜି ମାଆଙ୍କ ବାରି ମଙ୍ଗଳବାର ମୁଁ ଆସିଥିଲି ପୂଜା ରଖିବା ପାଇଁ। ମୁଁ ମୋ ସାଥିରେ ମୋର ବାଲ୍ୟ ବନ୍ଧୁ ମାନ୍ୟବର ବିଧାୟକ ରାଜନଗର ଥିଲେ ଏବଂ ତା ସହିତ ମୋର ଦୁଇ ଜଣ ଶୁଭେଚ୍ଛୁ ଥିଲେ। ଆମେ ପୂଜା ସାରି ଫେରିବା ସମୟରେ ଦାଣିସାହି ବଜାରରେ ପ୍ରାୟ 20-25 ଜଣ ଯୁବକ ଆମ ଗାଡ଼ି ଆଗରେ ଠିଆ ହୋଇଥିଲେ। କିଛି ବୁଝିବା ପୂର୍ବରୁ ମୁଁ ଗାଡ଼ିର ପଛ ସିଟ୍ରେ ଥିଲି, ବିଧାୟକ ଗାଡ଼ିର ପଛ ସିଟ୍ରେ। ସେଠି ମୋ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଅନ୍ନପୂର୍ଣ୍ଣା ମଲ୍ଲିକଙ୍କର ପୁଅ ଜ୍ୟୋତିପ୍ରକାଶ ମଲ୍ଲିକ ଆଲିଆସ୍ ବୈଟୁ ଆଉ ଜ୍ୟୋତିରଞ୍ଜନ ମଲ୍ଲିକ ଆଲିଆସ୍ ଜନ୍ ମୋ କଲର୍ ଧରି ଗାଡ଼ିରୁ ଭିଡ଼ି ନେଇଯାଇଥିଲେ ଏବଂ ମୁଁ ଏ ଜାଗାକୁ ଆସିବା ପାଇଁ କେମିତି ସାହସ କଲୁ, ତୋ ଯୋଗୁଁ ମୋ ମାଆ ନିର୍ବାଚନ ହାରିଲା, ଆମର 1.5 କୋଟି ଟଙ୍କା ପାଣିରେ ପଡ଼ିଗଲା, ଏହା କହି ମୋତେ ମୋ ମୁଣ୍ଡରେ ବନ୍ଧୁକ ରଖିଲେ, ଲଗେଇ କହିଲେ ଆଜି ତୋତେ ଆମେ ସଫା କରିବୁ, ତୁ ଚେୟାରମ୍ୟାନ୍ ସିଟ୍କୁ ଯାଇପାରିବୁନୁ, ବାଇ ଇଲେକ୍ସନ୍ ହେବ ଏବଂ ମୋ ମାଆ ପୁଣି ସେ ଅଧ୍ୟକ୍ଷ ସିଟ୍ରେ ବସିବ। ଏହି ସମୟରେ ବିଧାୟକ ମୋର ବନ୍ଧୁ ଆସି ମୋତେ ଉଦ୍ଧାର କରିବାକୁ ଆସିବା ସମୟରେ ପେଣ୍ଠପାଳର କୈଳାସ ସେଠୀଙ୍କ ପୁଅ ସୁକାନ୍ତ ସେଠୀ ଆଲିଆସ୍ ପୁପୁନା ବିଧାୟକଙ୍କୁ ଧମକ ଦେଇଥିଲା ଯେ ଥଳା ତୁ ଯଦି ତାକୁ ଉଦ୍ଧାର କରିବୁ ତୋତେ ବି ଆମେ ମାରିଦେବୁ। ବଜାରର କିଛି ଲୋକ ହୋହାଲ୍ଲା ଶୁଣି ଦୌଡ଼ି ଆସିବା ଫଳରେ ବିଧାୟକଙ୍କୁ ଗାଡ଼ିରେ ବସି ବିଦା କରିଦେଇଥିଲେ, ମାତ୍ର ସେମାନେ ମୋତେ ସେ ଅସାମାଜିକ ଯୁବକଙ୍କ କବଳରୁ ଉଦ୍ଧାର କରିନଥିଲେ। ମୋ ବେକରେ ପଡ଼ିଥିବା ଗୋଟେ ସୁନା ଚେନ୍କୁ ଅନ୍ନପୂର୍ଣ୍ଣା ମଲ୍ଲିକଙ୍କ ସାନ ପୁଅ ଜନ୍ ଛିଡ଼େଇ ନେଇଗଲା। କିଛି ବନ୍ଧୁ ମୋର ସେ ଧୋଇଆ ଅଞ୍ଚଳ ବନ୍ଧୁ ଆସି ସେଠି ପହଞ୍ଚିବା ଫଳରେ ମୁଁ ଉଦ୍ଧାର ହୋଇକି ସେଠି ଆସି ପହଞ୍ଚି 14 କିଲୋମିଟର ଫାଣ୍ଡିରେ ଏଫ୍ଆଇଆର୍ କରିଛି ଆଉ ସେ ଅସାମାଜିକ ଯୁବକମାନେ ଗିରଫ ନହେଲା ପର୍ଯ୍ୟନ୍ତ ମୁଁ ଏଠି ଅନୁଷ୍ଠିତ ଅଛି। ଯିବା କଥା ପଳେଇବ।